ଓକିଲ ଦେହୁରୀ, ବୟସ 22, ଜଣେ ଭିନ୍ନକ୍ଷମ ବାଳକଟିଏ। ସେ ଚାଲିପାରନ୍ତି ନାହିଁ, ଠିକ୍ ସେ ଶୁଣି ମଧ୍ୟ ପାରନ୍ତି ନାହିଁ ଏବଂ ତାଙ୍କ ମସ୍ତିଷ୍କ ମଧ୍ୟ ଏତେ ଠିକ୍ ନୁହଁ। ଏକ ଦୁର୍ଗମ ଅଞ୍ଚଳରେ ତାଙ୍କ ଘର। ତାଙ୍କ ପାଖକୁ ଯିବାକୁ ହେଲେ ଜଙ୍ଗଲର ବଡ଼ ବଡ଼ ଗଛ, ପାହାଡ଼, ଜଙ୍ଗଲ ରାସ୍ତା ଦେଇ ଯିବାକୁ ହୁଏ। ସତରେ ଏ ଭାଇଙ୍କର ସ୍ଥିତି ଦେଖି ଆମ ମନରେ ଦୟା ଆସିଯାଉଛି। ଏଣୁ ଆମେ ତାଙ୍କ ପାଖକୁ ଯାଇ ତାଙ୍କ ବିଷୟରେ ସୁବିଧା ଅସୁବିଧା ପଚାରି ତାଙ୍କ ଓଠରେ ହସ ଟିକେ ଫୁଟାଇବା ପାଇଁ ଚେଷ୍ଟା କରିବା।